ଦେଖନ୍ତୁ ଆଜ୍ଞା, ବାରବାର ବାରମ୍ବାର ଏଇ ଜିନିଷ ହେଉଛେ କି ମାନେ ଯେତେବେଳେ ମେଟ୍ରିକ ପରୀକ୍ଷା ଆସୁଛେ ସେତେବେଳେ ହିଁ କୋଶ୍ଚିନ୍ ସେଟ୍ ମାନେ ଲିକ୍ ହେଇଯାଉଛେ। ବାରମ୍ବାର ଆମେ ଦେଖି ଆସୁଛୁ ଯେ ଏକ୍ଜାମର ଆଗର ଦିନ କି କିଛି ଘଣ୍ଟା ଆଗରୁ ଯେନ୍ତା ହେଲେ ବି ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ମାନେ ବୁଲୁଛେ ଘୁରି ବୁଲୁଛେ। ଯଦି ଏଇ ଭାବରେ ଯଦି କୋଶ୍ଚିନ୍ ପତ୍ର ଲିକ୍ ହେବା, ସେମାନେ ଛୁଆମାନେ ଯିଏ ମେହନତ କରିକି ପାଠ ପଢ଼ିଛେ ସେ କେନ୍ତା କରିବା? ତ ରାଜ୍ୟ ସରକାର କାହେଲେ ଯେ ତାଙ୍କର ଘରେ ଶୁଇଛନ୍, କାହେଲେ ଏଇ ଜିନିଷ ଉପରେ ଦୃଢ଼ ପଦକ୍ଷେପ ନାଇଁ ନେବାର? ତାପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମା ମାରଣ୍ଡି, ସେ ମଧ୍ୟ କିଛି ପଦକ୍ଷେପ ନେବାର ନାହିଁ। ସେମାନେ ଶିକ୍ଷା ବ୍ୟବସ୍ଥାକେ ଯଦି ଉନ୍ନତତର ନାଇଁ କରିପାରବାର ବେଲେ କାଁ ହେଲା ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକିନା ଛୁଆମାନଙ୍କୁ ଭୁଆଁ ବୁଲଉଛନ୍? ଦଶ କ୍ଲାସ ପରୀକ୍ଷା ହେଉଛେ ଛୁଆମାନଙ୍କର ଲାଗି ସବୁନୁ ମହତ୍ୱପୂର୍ଣ୍ଣ ପରୀକ୍ଷା। ସେମାନେ ଯଦି ଆମର ଦେଶର ନାଗରିକ, ସେମାନେ ଆମର ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନେ ଯଦି ଏଇ ପରୀକ୍ଷାଟା ଭଲସେ ଦେଇନାଇପାରବେ ବେଲେ ଆଗେ ଆଉ କାଣା କରିପାରିବେ? ତ ସେଥିଲାଗି ଆମର ଭିକ୍ଷୋଭ ପାଇଁ ଆଜି ଆମେ ପରୀକ୍ଷା ପତ୍ର ଲିକ୍ ହେଇଛେ ବୋଲିକିନା ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜି କାର୍ଯ୍ୟକ୍ରମର ବିଷୟ ହେଲା ଯେ ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବିଭାଗଟା ପ୍ରଶ୍ନପତ୍ର ଲିକ୍ ବିଭାଗ ହେଇଯାଇଛେ, ଆଉ ଶିକ୍ଷାମନ୍ତ୍ରୀଟା ପ୍ରଶ୍ନପତ୍ର ଲିକ୍ ମନ୍ତ୍ରୀ ହେଇଯାଇଛନ୍। ଚବିଶ ବର୍ଷର ଶାସନରେ ଏହି ସରକାର ଚବିଶଟା ପରୀକ୍ଷା ବି ସୁଚାରୁ ରୂପେ ପରିଚାଳନା କରିନପାରି, ସାଧାରଣରୁ ସାଧାରଣ ପରୀକ୍ଷା ମେଟ୍ରିକ ପରୀକ୍ଷାରେ ବି ମାନେ ବାରମ୍ବାର ବାରମ୍ବାର ପ୍ରତ୍ୟେକ ବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଛେ, ହଜାର ହଜାର ଛୁଆ ପରୀକ୍ଷାରେ ଅନୁପସ୍ଥିତ ହେଉଛନ୍, କିନ୍ତୁ ତାର କୌଣସି ଉଚ୍ଚସ୍ତରୀୟ ତଦନ୍ତ ନାଇଁ ହେବାର। ଯଦି ଆମେ ଦେଖବାର୍କେ ଯିବା, ସରକାର କହୁଛେ ଯେ ଆମେ 5T କରୁଛୁ, 5T ସ୍ତରରେ ଆମେ କଡ଼ା ସୁରକ୍ଷା କରୁଛୁ, ତ କାଣା ଏଇଟା ତାଙ୍କର କଡ଼ା ସୁରକ୍ଷା? ପ୍ରତ୍ୟେକ ଦିନ ପରୀକ୍ଷା ପୂର୍ବରୁ ଘଣ୍ଟେ ପୂର୍ବରୁ ଉତ୍ତର ସାଙ୍ଗେ କୋଶ୍ଚିନ୍ ପେପର ମାନେ ଘୁରି ବୁଲୁଛେ ଇଣ୍ଟରନେଟ୍ ମାଧ୍ୟମରେ, ତ ଏଇଟା ଗୋଟେ ଚକ୍ରାନ୍ତ ହେ ଯେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକେ ଠେଲବାର୍ ଲାଗି ଏଇଟା ଅଣ ଓଡ଼ିଆ ପାଣ୍ଡୁ ସରକାର ଗୋଟେ ଚକ୍ରାନ୍ତ ହେ ପ୍ରଶ୍ନପତ୍ର ଲିକ୍ କରିକରି ଛାତ୍ରଛାତ୍ରୀମାନଙ୍କର ମାନସିକତା ଚାପ ଦେଉଛେ, ଆଉ ସେ ଛାତ୍ରଛାତ୍ରୀମାନଙ୍କ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳୁଛେ। ଆଜି ଆମେ ଆପଣମାନଙ୍କର ଜରିଆରେ ଆମେ ଦାବି କରୁଛୁ ଯେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉନ୍, କୃଷପୁତ୍ତଳିକା ଦାହ କରାଇକରି ତାଙ୍କର ଇସ୍ତଫା ଦାବି କରୁଛୁ ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।